देखिए थे भाई आमर कि पानी काटती मुझे देखे तमी ए विद्या आम भाई के जाना पानी किपरि काटते किपरि कष्ट कुहरे केते गभीर एबे से काट दी दी गड़ी गड़ी करा चले छड़े अरे हला हां किछि टेंशन नै कोन कर तू भोजी खाइले ए भोजी खाइले आज लाबो की हां मजा पड़ियो का दे बात किपरि भले रे माजु देदी हां गाइस एटा पका गाइस वर्तमान ना एबे मोटोंडा पड़थिला एबे एटा की होता एटा तो सोला कोन ओडा मसला मसला एटा मसला मैगी रोड मसला एटा पर सौदा पड़े ना ठीक है बरे एटा पर सौदा पड़े पड़ी ए माय मु रखलिन रे खाया पे हेलो गाइस स्वागत कर तुम आ गोटे नंबर वीडियो रे ताकि टाइम भाई हे जी दीडा 11 आउ ए टाइम रे हम माने जाउ जे प्रोग्राम ओड अछि रेडी ए 3 जण मी 4 जण हम 4 जाउ गोटे प्रोग्राम माने फीस्ट गोटे बना हला चलନ୍ତୁ ଏବେ ଯିବା ଗାଁରୁ ଗୋଟେ ପାଖାପାଖି 300-400 ମିଟର ଦୂରକୁ ଯିବା ସେଠାରେ ଅଛି ଗୋଟେ ମନ୍ଦିର ସେଇଠାରେ ହିଁ ପ୍ରୋଗ୍ରାମଟା ଆରମ୍ଭ କରିବା ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଗାଇସ୍ ଦେଖିପାରୁଥିବେ ଏଠି ବର୍ତ୍ତମାନ ଆମର ଗଛ କାଟା ଚାଲିଛି ଗାଁରେ ଗଛ କାଟି ଦେଇଥିଲେ ଏବେ କିନ୍ତୁ ସେ କାଟିଦେବାକୁ ଦି ଗଡ଼ି ଗଡ଼ି କରା ହେଉଛି ହେଲା ଆଉ ମିଲନ ଆଉ ସେ ଆମର ଆୟୁଷ୍ମାନ ଆଗରେ ଅଛି ଯେ ଆଗରେ ଅଛି ସେ ଆମର ଆୟୁଷ୍ମାନ ଇଏ ହେଉଛି ମିଲନ ଏ ଭାଇ ଜଣକ ହେଉଛନ୍ତି ବାଦଲ ଆଉ ମୋତେ ତ ଜାଣିଥିବେ ଆପଣମାନେ କ'ଣ କହିବେ ହେଲା ଆମେ ଚାରି ଯାଉଛୁ ଆଜି ପ୍ରୋଗ୍ରାମ ସେଇଠି ଗଲେ ଦେଖିବେ ପ୍ରୋଗ୍ରାମଟା କ'ଣ କେମିତି ହେଉଛି ଲାଗି ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟଜନକ ହେଇଛି ମାନେ 2ଟା ବେଳୁ ପ୍ରୋଗ୍ରାମ ଆହୁରି ଅଛି ସେଟା ପୁଣି କହୁଛି ସେଇଠି ଚାଲ ସେଇଠି ଗଲେ ଦେଖିବେ ଆପଣମାନେ ରାସ୍ତା ସିଧା खरा भाई जबरदस्त खरा कौन घाटी फटा खरा कौन जान से टाइप खरा हो आयुष्मान जे प्रथम कर आसला आयुष्मान ये यांकर राशि बिल हो एथर टोटाली राशि ही ना बिलर है हरी है बिलर नहीं हाँ गोटे भारी गोटे 10-15 किलो भारी 10 किलो भारी 15 आर जीवनी कि 10 किलो भारी ना क्या भारी गोटे 10 किलो पाखे भारी गोटे बढ़िया है राशि जे हाँ हाँ तमें चले चले ही जाओ चलो चले चले चलो नेला बंधु पळुन रे नेला बंधु नहीं रे माऊ रखु छु होला सेठी आगा ता करिया गाइस देखि बदे हमरो आयुष्मान को भलिया करे ताको जुगाटा लगै छथि काठ मिललानी काली वर्षा आरंभ होइदिला आज हम जुगाटा लगै जे गोडा आ बादल धो केति जागाट धछि से हां आ से मिलन छाडा ता कथा से ता बाटरे गोटे एन्जॉय कर साइकिल चले चले चलो सेपट साइड जी बर्तमान से गला पर देखा चलो कि गोटे प्रोग्राम कर ना अच्छा गोटे किए प्रोग्राम कर नहीं प्रोग्राम ना ताकि साइड बई जे बाहर चलो सेपट साइड गले आप देखो गाइस बर्तमान देखिए कौ भाई जुगाड़ लगुच आम बादल ए पानी तो बेसी ना पाखे ही अच्छे आरंभ आराम हाथ पाइब हाथ पाइब हाथ पाइबनी क्यों डरिया नहीं हाथ पाइबनी किन हला बाहरला डिक्की टाणी तो गोटे थोर भरी गदा हन जा मिलन जा आनी रखी तो बेगु जानी ना डिक्कीटा तो एरा मतलब देखिले जी हेले कहबो होई रे हम घरे न करी इन खचा एठी पर देखी सफा पानी एठे चुली लगा चलची आउ मिलन छेड़े जाइची कौन आनिबा जालिया पे हम एठा छी वर्तमान आ एठे देखुथो आम गाँर ठाकुराणी मंदिर एटा
ଏଠି ଆସୁଛୁ ଆମେ ମାଙ୍କ ପୀଠ ଏଇଟା ଠାକୁରାଣୀ ମନ୍ଦିର ଏମିତି କିଛି ଜାଗା ଅଛି ଦେଖିପାରୁଥିବେ। ଚୁଲି ତ ଲାଗିଗଲା। ଗାଇସ୍ କଣ୍ଟା ହେଲା ଆଣିଦେନୁ ମୋ ପାଇଁ ଏହେ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଚୁଲି ଲଗା ଆରମ୍ଭ ହେଇଗଲା। ଏ ବାକି ପାଣି ବସାଟା ଆରମ୍ଭ କରିବା ହେଲା। ପାଣି ଫୁଟାଟା ହେଇସାରିଲା ପରେ ବାକି ଯେଉଁ କାମ କରିବା ମୁଁ କାଠ ଆଣିଛି ଛାଡୁ ଦେଖିଲ ମେନ୍ ଟା ଛାଡ଼ିଲା ଆମେ ଗୋଟେ ଜିନିଷ ଘୋଡ଼ୁଣିଆ ଇନା ଫୁଟେ ଆଣିଲା ପାଣି କେଉଁ କରିବା ଟିନଟା କମ ଅଛି ଟିନଟା କମ ଅଛି ହୁଡ଼ି ବନ୍ଦ ଦେଇନା କ'ଣ ହଁ ପକେଇବା ନା ନା ପଡ଼ିଯିବ ଏଇଟା ଅଣେ ଦେଖୁନ ଟିକେ ସବୁ କଲୁ ସବୁ ଆଣିଲୁ ସାମାନ ପତ୍ର ଘୋଡ଼ୁଣି ଆଣେ ଭୁଲି ଯାଇଛୁ ଆଉ ଦେଖିପାରୁଥିବେ କେଉଁ ଭଳିଆ ବସିଛୁ ଏବେ ଆମେ ଇଆଡ଼େ ପାଣି ବହିଛି ଚୁଲି ବି ଲାଗିଗଲାଣି ଏ ଘୋଡ଼ୁଣି ହିଁ ନାହିଁ। ଏବେ ଯାଇଛି ମିଲନ ଯାଇଛି ଘୋଡ଼ୁଣି ଧରି ଆସିବ ସେ ଆସିଲା ପରେ ଆମେ ଆରମ୍ଭ କରିବା ଆଉ ଏ ଶୁଣ ଗୋଟେ କାମ କର ସେ ଆସିଲା ଭିତରେ ଆମେ ପନିପରିବାଟା କାଟି ଦେଇଛେ ହେଇଯିବ ନା ସୁବିଧା ବାସ୍ ତାପରେ ରଜରାଜ ଗୋଟେ ଥର କାମ ସିରିଲା ଖାଇବା ଯିବା। ହଁ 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 ଗୋଟେ ଘୋଡ଼ୁଣି ଟିକେ ଆଉ କିଛି ନାହିଁ ଥାଳି ଆଣେ ବଡ଼ ଥାଳି ଆଣିଲେ ହେଇଯିବ ଲାଗିରେ ଆଉ ଏ ଘୋଡ଼ୁଣି ନାଇଁ ନାଇଁ ବେଶୀ ବଡ଼ ଆଣୁ ଖାଇଦା ହେଲେ ସମସ୍ତେ ଆଉ ତାହିରା ହେଇଯିବ ନାଇଁ ଆମେ ଅଛି ପ୍ଲେଟ୍ ଅଛି ଆମର ଏଇଠି ଚାଲ ସେ ପନିପରିବା କାଟି ଆରମ୍ଭ କରିବା ଆଉ ଦେଖିପାରୁଥିବେ କଇଠ ଗୋଟେ କଇଠ ଗୋଟେ ଗଛ ଆଉ ଗୋଟେ ଜାମୁକୋଳି ଗଛ ଗୋଟେ ଅଛି ବାକି ଜାମୁକୋଳି ଏଇଟା ଆସୁନି ବାକି କଇଠ ଆସୁଛି ହେଲା ଦେଖିପାରୁଥିବେ କଇଠ ଚାଲ ଗାଇସ୍ ବର୍ତ୍ତମାନ ଏବେ ଆମର ପଡ଼ିବା ଆରମ୍ଭ ହେଉଛି ଦେଖିପାରୁଥିବେ ଆଉ 4 ପ୍ୟାକେଟ୍ ଆଣିଛୁ କେତେଟା ପଡ଼ିବ କିଛି ଠିକ୍ ଠାକ୍ ନାହିଁ ଖାଇବାରେ ଏଇନା ହେଲା ଏମିତି ପକା ବାଦଲ ଭାଇ ଜଲ୍ଦି ପକା ସେ କାଗଜ କାଢ଼ ହଁ ବାସ୍ ଏଟା କର ବାଦଲ ଭାଇ ଚୁଲିଟା ଲଗାବା ଚୁଲିଟା ରହିଲେ ତମେ ଜାଣିଛ ତ ହବନି ଲାଗିଛି ମୁଁ ଆଗ ଭୁଲ କରିଦେଲି ଲାଗିଛି ଚୁଲିଟା ଥାଉ ହେଇଯିବ ଦୀପୁ ନାଇଁ ଯୋଉ ବଡ଼ ସାହିର ଦିଟା ଅଧେ ହେଲା ଟାଇମ୍ ହେଲା ଚଉମିନ ଫିଷ୍ଟ ଚାଲିଛି କ'ଣ କରିବାକୁ ଗୋଟେ ମଜା ଗୋଟେ ଚଲେଇଛି ଦିଟା ଅଧେ ହେଇଛି ଗୋଟେ ଦିଟା ଅଧେରେ ଚଉମିନ ଫିଷ୍ଟ କ'ଣ ଗୋଟେ ଟାଇମ୍ ପାସ୍ ନହେଲେ ଟାଇମ୍ ପାସ୍ କରୁଛନ୍ତି ଆମେ ତାହେଲେ ଏବେ ଆମ ମିଲନ ପଳେଇ ଆସିଲା ପରା ମିଲନ ଓ ଦେଖିପାରୁଥିବେ ଆମର ମିଲନ ଗୋଟେ ଥାଳି ଏବଂ ଗୋଟେ କଦଳୀ ପତ୍ର ନେଇକିରି ଆସିଛନ୍ତି ଯେହେତୁ ଖାଇବା ଲାଗି ଆଣ କ'ଣ ହେଲା ଥାଳିଟା ନା ତୁ ଗୋଟେ ବାଇଆଟାରେ ଥାଳି ଖୋଜୁଛୁ କେଉଁଠି ରଖିଲି ତାହେଲେ ଥାଳି ଘୋଡ଼ା ନା ଆଗରେ ଲୁଣ ପଡ଼ିଥାଏ ଲୁଣ ନ ପକେଇଲେ ମଜା ଆସିବନି ତାପରେ ଥାଳି କିଛି ଅସୁବିଧା ନାହିଁ କି ଦେଖିଲା ନିଅ ସବୁ ଯାକ ପକାନ ସବୁ ଗୋଟେ ପକେଇବା ଖାଇବନି ଲୁଣ ଟିକେ ବର୍ତ୍ତମାନ କ'ଣ ତାହିଁରେ ପାଣି ସିନା ଆଣି ଲୁଣ ପିଆଜ ଆଳୁ ଫାଳୁ ସବୁ ଅଛି ଆଭେଲେବଲ୍ ଅଛି ଗାଇସ୍ ଦେଖିପାରୁଥିବେ ଆଳୁ ବର୍ତ୍ତମାନ କଟିଆର ହେଇଗଲା
କାଇଁ ଥାଳିଲା ଥାଳିଟା ଦେଉଁଠି ଧୋଇଦା ଫାଷ୍ଟ ଟିକେ କିଏ କରିବ ପକଉନ ଫାଷ୍ଟ ଇଣ୍ଡିଆ ପକେଇଦା ଆଉ କିନ୍ ତମେ କିଏ କରିବ ଲାଗୁଥିଲେ ଏଠି ହବନି ଆଉ ପକେଇଦବା ୟେସ୍ ୟେସ୍ ଏଭେଲେବଲ୍ ପକ ଓ ଭାଇ ଘୋଡ଼େଇ ଦିଅ ଥାଳିଟା ଘୋଡ଼ାରେ ଥାଳି କିଏ କରୁ ଘୋଡ଼ା ଖାଲି ଘୋଡ଼ିବା ପାଇଁ ଥାଳି ଆଣା ହେଇଛି ହଁ ଏଇଟା ତ କଥା ହେଇଗଲା ଯାଇକି ଥାଳି ଧରି ପଳେଇଲେ ଏବେ ଶୀଘ୍ର ଶୀଘ୍ର ହେଇଯିବ ହେଲା ଆଳୁ ଜିନି ହେଇଛି ପିଆଜ ସିନ୍ଧି ହେଇଆ ତ ଶୀଘ୍ର ବାକି ନା କଣ ଆନା ଘୋଡ଼ା ପାଇଁ ନଥିଲା ଆଳୁ ଜିନି ପିଆଜ ସିନ୍ଧି ସେମ୍ ଟୁ ସେମ୍ ବୁଝିଲୁ ନାଇଁ ପିଆଜ ଏତେ କଲେ କାଟିଲେ ହେଇଯିବ କାରଣ ପିଆଜ ଏତେ କରେ ନା କିਉਂ ସେ ଗୋଟେ କଥା ହେଲା ହଁ ଜିନି କଚ କର କାଟିଲେ ଚାଲିବ ଚାଲନ୍ତୁ ପିଆଜ କଟା ଚାଲିଛି ପିଆଜ କଟା ସରିଲେ ତାପରେ ସେଇଟା ହେଇସାରିଲା ପରେ ବନେଇବା ଗୋଟେ ଥର ଆଉ କାଟୁନ ବେ ହାତ କାଟି ଦବୁ ଦେଖିକି ତୁ ହଇରେ ଏଇଟା ଏଇଟା ନ କାଟି ପାଟି ଅଖାଡ଼ କଚୁରୁ ତୁ ହେଲା ଇରେ ଯେତେବେଳେ ହେଲେ କ'ଣ ଏମିତି କାଟୁଛୁ କେଜାଣି ତୁ ଫିଷ୍ଟ କରୁଛୁ ନା ନାହିଁ ମୁଁ ଜାଣିପାରୁନି ତମେ ପିଲାଦିନେ କରିନ ଇରେ ପିଆଜ ରସୁଣ ଫିଷ୍ଟ ପିଆଜ ଟମାଟୋ ଫିଷ୍ଟ କରିନ ମାତ୍ର ତମେ ହଁ ଆମେ ହେଲେ କରୁଛୁ ମୁଢ଼ି ପିଆଜ ରସୁଣ ଜଣେ ମିଚର ଆଣିବ ଗାଇସ୍ ଗୋଟେ ମଜା ଗୋଟେ ଆମେ ନେଉଛୁ ଆମେ ଖରାବେଳେ ଆଉ କାରଣ ଖରା ଦିନେ ଯେଉଁ ଗରମ ହେଉଛି ଦେଖିପାରୁଥିବେ ଭାଇ କେଉଁ ଭଳିଆ ଝାଳ ମାନେ କୁହନି ଏତେ ଝାଳ ମାନେ 2026ର ଖରାଟା କିଛି ଅଲଗା ପ୍ରକାର ସତ କଥା ଏତେ ଖରା କୁହନି ଚାଲ ଏ ବର୍ତ୍ତମାନ ହେଇଯାଇଛି ଆମର ଆଉ ଟିକେ କାର୍ଯ୍ୟକ୍ରମ ଅଛି ଥଣ୍ଡା ପାଣି ଆଣିଛୁ ନା ଥଣ୍ଡା ପାଣି ଅଛି ବା ନେ ରେ ଧରେ ସେଇଟା ଆଣେ ଥଣ୍ଡା ପାଣି ଆଣେ ଆଉ ସବୁ ପନିପରିବା କାଟି ରଖା ହେଇଛି ହଁ ଥାଳିଲା ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଏବେ ଥାଳି କି କଡ଼ା ଯିବ ଏଗୁଡ଼ାକ ନା ଏଇଟା ଅଜାଡ଼ିଆ ପାଣି କାଢ଼ିବାକୁ ପଡ଼ିବ ଏ ହେ କ'ଣ ହେଲା ବା ଏଇଟା ନିଗଡ଼ିବାକୁ ପଡ଼ିବ ଗୋଟେ ଖାଇବା ଆଉ ପକା ପାଣି ପକା ଥଣ୍ଡା ପାଣି ପକା ଜଲ୍ଦି ପକା ଥଣ୍ଡା ପାଣି ନହେଲେ ସେଇଟା ଏତେ ହେଇଯିବ ଯାଉଡ଼ି ଆଣେ ଇଆଡ଼େ ଚାଲିଛି ଏଇଟା ପାଣି କାଢ଼ିବାରେ ଇଆଡ଼େ ଚୁଲି ଲାଗିଲା ଆଉ ମିଲନ ସେଇଠୁ ପାଣି ଆଣୁଛି ମୁଁ ଏଇଠି ବର୍ତ୍ତମାନ ଏଇଟା ଧରିକି ଠିଆ ହେଇଛି ଆଉ ପାଣି ପକାଇବା ରଖିଲେ ନା ଥଣ୍ଡା ହେବି ପାଣି ପକାଇବା ପଡ଼ିବ ଥଣ୍ଡା ପାଣି ପକାଉଛି ନା ଥଣ୍ଡା ହେବନି ହଁ ଆଉ ଦେଖିପାରୁଥିବେ ଭାଇ ଆମର କେମିତି ପାଣି କାଚୁଛି ମୁଁ ଦେଖେଇ ତମିତି ଏ ବିଦ୍ୟା ଆମ ଭାଇକି ଜଣା ପାଣି କିପରି କାଢୁଛନ୍ତି କିପରି କଷ୍ଟ କୁହରେ କେତେ ଗଭୀରରେ ପାଣି ଅଛି ସେ ପାଣି କାଢିକି ଚାଲିଲେ ଭାଇ ଟିକେ ଅନବା ସେଇଠୁ ଆମର ପାଣି ଆସୁଥିଲା କୁହରୁ ଚୁଲି ଏବେ ଜଳୁଛି ନାଇଁ ଦରକାର ଅଛି ନା ଭାଇ ପୁରା ହାଲିଆ ହେଇଲାଣି ପେଟ କାଟିଲାଣି ପାଣି କାଢି ନାଇଁ ଭଲ ହେଇକି କାଟୁଥିଲେ ଭଲ ଏ ଭାଇ କିପରି ଚିହ୍ନ ହେଇଯାଇଛି ରଙ୍ଗ କାହିଁ ଦେଖେଇଲ ଟିକେ ରଙ୍ଗ ହେଇଲାଣି କୁହରୁ ପାଣି କାଢିକିରି ଆଉ ଓରା ଦେଖିପାରୁଥିବେ ଆପଣମାନେ ଠିକ ଅଛି ଦେଖିପାରୁଥିବ କହୁଛି ମିଲନ କହୁଛି ମୁଁ 8 ପ୍ୟାକେଟ ଖାଇଦେବି ଏଇଟା 4 ପ୍ୟାକେଟ ଏତିକି ହଉଛି ଆଉ ତା ସହିତ ପନିପରିବା ମସଲା ମସଲି ସବୁ ଅଛି କହିଲା 4 ପ୍ୟାକେଟ 8 ପ୍ୟାକେଟ ଖାଇବ ଦେଖିପାରୁଥିବେ ଆମ ମୁହଁଟା କି ଲୋଭ କଲାଣି ଜାବ ଗଡ଼େଇ ଦେଲାଣି ମିଲନର ନାଁ ଟିକେ ପକା ହେଇଥିଲା ନା ସେ ଜାବ ଗଡ଼େଇଲାଣି ତ ଆଖି ପକେଇଦେଲା ଆମ ମନ ପେଟ କାଟିବ
ସବୁଜା ପକେଇବାକୁ ପଡ଼ିବ ବା ପକେଇଯିବ ପକ ପକ ଆଉ କେଁ କ'ଣ କରିବା ଏ ଗୋଟେ 20 ଟଙ୍କା ପ୍ୟାକେଟଟା ଯେ 25 ଟଙ୍କା ଭୁଲ ଭାଇ ସରି 25 ଟଙ୍କା ପ୍ୟାକେଟଟା ଯେ ଆଉ ଟିକେ ଧର ଆହୁରି ପଡ଼ିବ ଆମେ 25ଟା ନେଇଯିବା ତ ଆଉ କ'ଣ ଟଙ୍କା ଟିକେ ଠାଲେ ହଇ ଆଉ ମିଲନ ଆସରେ କହିବ ସୋରିଷ ଆଣରେ ସୋରିଷ ଜିରା ଆଣିଛ ନା ନାଇଁ ଜିରା ପଡୁଛି ଜିରା ପଡୁନି ମୁଁ ପକେଇଦେବି ତମେ ପକଉଛ ସିନା ଜିରା ପଡୁନି କ'ଣ ଡାଲି ଏଇଟା ସବୁଜା ସୋରିଷ ପକେଇବାନି ନାଇଁ ସବୁ ନା ନା ଏତେ ବିଜାର ଆଉ ଗୋଟେ ରଖିଦା ଆଉ ଗୋଟେ ପ୍ରୋଗ୍ରାମ ନହେଲେ ହଁ ରଖିଯା ବର୍ତ୍ତମାନ ବାଦଲ ଗାଡ଼ି କରିବା ଉପରେ ପକଉଛି ବେଶୀ ନାହିଁ ହଁ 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 ଏଇ ବାଦଲ ହେଇ ହଁ ଏଟା ହେଇଯିବ ପିତା ହେଇଯିବ ନାଇଁ ହବନି ଆରେ ହେଇଯିବ ପିତା ହେଇଯିବ ଜାଣିଛ ନା ନାଇଁ तो गाइस बर्तमान आम सामान मैंने सब प्रस्तुत हो जाए प्रस्तुत मैंने कौन तो बोले प्रस्तुत किसी तो मुझे रेडी है बस मिला बस तुम बस 3 ठाक बस गाड़ी पड़े अब ये बर्तमान आसन ग्रहण करेंगे मैंने बस बस अदला बस हाँ बाहर देखे तुम वीडियो खोज पड़े मजा देखिए तुम बस बस इन क्या बहुत सीन भर करते आगे लाइन रो देखिए मान गला बादल कैंसिल कर एक्सचेंज कर मो खोलटा बस बाहर जिन बहुत जस्ट ଆମର ପେଣ୍ଠି ଭାଇ ଏଇଟାରେ ଫୁଲ କରିଦବ सेटर भाई एडी थाली थस वाह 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 बहुत वाह ମୋବାଇଲ ଆମେ ଧରଛୁ ଆମେ ପକଉଛୁ बर मिलन ଫାଷ୍ଟ ଆମର ମିଲନ ଦିଆ ହବ मिलन आज खायो ना केते कोई सेटा आउडी सीजी 8 ପ୍ୟାକେଟ 8 ପ୍ୟାକେଟ 8 गुडे खायो मिलन ଟି रो तमन ना फोटो उठे ଘାଣ୍ଟିଲ ଟିକେ କେଉଁ କହିବା कोई बानी तुम ମୁଁ କହିପାରିନି ମୋର ଅଭ୍ୟାସ ନାହିଁ ମୋର କହୁନ ଟିକେ ଏତିକି ତ କହିଲି ଧନ୍ୟବାଦ ଦିଅ ଏବେ ତ ଆମର ବଢ଼ାବଢ଼ି ଚାଲିଛି ତାପରେ ବର୍ଷା ଆସିଲାଣି ଆମେ ଖାଇ ଯିବୁ ଆଉ କ'ଣ ଖାଇସାରିଲେ ତାପରେ କରିବା ଯିବା। हां तो गाइस वर्तमान में खाया आरंभ करबा तो चलो हां ଜଲ୍ଦି ଖା भाई समस्त खिया हो गलानी अरे भाई हमर जण कहथिले कि 8 पैकेट आण मु बही बही खाई एबे 4 पैकेट खाउजी नै देखो हां आउरे ଡୋଳା ଉଲ୍ଟି ଗଲା हां आउरे अछि एठे 4 ପ୍ୟାକେଟ ଆଣିଥିଲା ଆମେ 3 ପ୍ୟାକେଟ ଖାଇଲୁ पैकेट पैकेट खाइले पैकेट खाइ पाने अरे तो अंजल हां आउरे की खाउ रे तू खुंपुरो जा ଦେଖ खा खा मिलन नै कोन कहू क ତା ସ୍ପେଶାଲ ଥାଳି ଗୋଟେ ମିଳିଲା? ପକାଇଥିଲା ଆମେ କଦଳୀ ପତ୍ର ଖାଇଥିଲୁ कोन कहू आउ किछ कहि पारो नै किछ उपाय नै दा बाहर ଏ ପେଟ वर्तमान एबे सरला आउ एबे टाइम हेलानी 4टा आधे माने हम 2 रे आस्तिलु 4टा आधे हेलानी पड़े पड़े नहीं मारू ना एपट ना आउडी जा आउ भोजी खाइले माने तो बासन माजिया बाध्य एबे वर्तमान भोजी खाइल तो बासन माज बादल भाई तने बासन माज आरंभ करछथि हमर डिश जे कि आइसु से पछपट देखि परते पाळ धरि आउजी आउ से मिलन से खाइ होजी ता बाटर हैला तार हेइनी आउरी एबे हम वर्तमान धुआ धुरी लागि जिबा धुआ धुरी लागि सला परे तापर जिबा पुणी हमर अछि गोटे हांडी चटू खेल अछि सेठी जिया पर खेलिया पे हां
ଭୋଜି ଖାଇଲା ବାସନ ମାଛ ଦେଖିପାରୁଛୁ ଆମର ବାଦଲ ଯିଏ କି ସିଏ ଆମର ବାଦଲ ଭାଇ ଏ ବାଦଲ ଭାଇ ବାଦଲ ଭାଇ यार देखो ना केती केती खुशी लाଗୁଛି ବାଦଲ ଭାଇ हां तुमको केती खुशी लागु तुमको भोजी खाइले बासन माछ आने गोटे अपूर्व मजादार ना कि एडा मेन बा काजीरा एडा हां ये आउची हां से फंगाले ना खाइ देल रे हां बाकी रहिलो फिंगर खाइ देल ना हां फंगार तो तते फंगार दिया जी छड़े अरे हला हां किछि टेंशन नै कोन कर तू भोजी खाइले ए भोजी खाइले आज लाव कि हां माजिया पड़िवा का देबा जे किपरि भले रे माजु देदी गैस का जदी दरकार अछि बासन मजा तो तांकर कांटेक्ट कर कांटेक्ट करि पारियो नंबर टाइट दे दाओ हां नंबर अछि मो ताइरा गाजे मते देबे आई ये जगिची माजियाउ एबे खाइ रे आइला देखि बाथियो उठी पानी एठे खाइ पकेला ढाणी 8 पैकेट खाइयो कहथला गोटे पैकेट खाइ पारलानी गोटे पेटर बाया मुच्छा हे गेला देखन तू एबे किन माजिया जाउची ततार तो फास्ट टिके कम दिले मते टिके आइला रे टिके दौड़ न मागे देखा माजा बानी चलची आओ तो आज एतिकी पुणी देखावा नेक्स्ट ब्लॉग रे थैंक्स फॉर वाचिंग।